ଏଇଟା ମନ୍ଦିର। बाड़ी पशु जो सब कपड़ा बाड़ी बाहर रखियो कि पछरे खाली पूरे दादा पळेवा धीरे धीरे पशु माल गाड़ी किणतु मात्र 30 टंकारे स्क्रीन टच मोबाइल मध्य नियंतु मात्र 30 टंकारे डॉट पेन नियंतु मात्र 30 टंकारे स्टेपलर पेन मध्य किणतु मात्र 30 टंकारे कलर पेंसिल नियंतु मात्र 30 टंकारे
ପ୍ରତିମା ନାୟକ ଘର ମୁକୁନ୍ଦପୁର। ଯଦି ଆପଣଙ୍କ ନାମ ଡାକ୍ତର ଶୁଭୁଛି ତାହେଲେ ଚାଲିଶି ମେଳା ଗେଟ୍ ନିକଟସ୍ଥ ସୂଚନା କେନ୍ଦ୍ରକୁ ଆସନ୍ତୁ। ଏଠାରେ ଆପଣଙ୍କ ପାଖରେ ଲୋକ ଆପଣଙ୍କୁ ଆସନ୍ତି। ପ୍ରତିମା ନାୟକ ଘର ମୁକୁନ୍ଦପୁର। ଯଦି ଆପଣଙ୍କ ନାମ ଡାକ୍ତର ଶୁଭୁଛି ତାହେଲେ ଚାଲିଶି ମେଳା ଗେଟ୍ ନିକଟସ୍ଥ ସୂଚନା କେନ୍ଦ୍ରକୁ ଆସନ୍ତୁ। ଏଠାରେ ଆପଣଙ୍କ ପାଖରେ ଲୋକ ଆପଣଙ୍କୁ ଆସନ୍ତି। ପାତ୍ର ଘର ସାମଗ୍ରୀ। ଯଦି ଆପଣଙ୍କ ଡାକ୍ତର ଶୁଭୁଛି ତାହେଲେ ଚାଲିଶି ମେଳା ଗେଟ୍ ନିକଟସ୍ଥ ସୂଚନା କେନ୍ଦ୍ରକୁ ଆସନ୍ତୁ। ଏଠାରେ ଆପଣଙ୍କ ପାଖରେ ଲୋକ ଆପଣଙ୍କୁ ଆସନ୍ତି। ଦୁନିଆ ଲୋକ ସବୁ ବେକାର ପଳଉଛନ୍ତି ନା। ସନ୍ଧ୍ୟାବେଳକୁ ଭିଡ଼ ଥିଲା, ଏବେ ଯେଉଁ ଦୁରିଆ ଲୋକ ସବୁ ଗଲେଣି କେତେ ବୁଲିବେ? କେତେ ବୁଲିବେ? ନେଇକି ଆଇଲ ତାକୁ ଜଲ୍ଦି। କେତେବେଳେ ଆଇଲୁ କିଲୋ ଆଇଲେ ତଥାପି ଏଇ ସାଙ୍ଗେ ହଉ ହଉ ଯା ବୁଲ ଆମ ପଟ ଝିଅ ମହାଶଙ୍କର ହାତ ପଟା ପାଉଛନ୍ତି ପଞ୍ଚରତ୍ନ
सीधा मंदिर मंदिर सीधा आइला बेलू जा होल्डिंग कर ବାସୁଦେବ ମହାରଣା ଘର କାଠଗଡ଼ ଯଦି ଆପଣଙ୍କ ଆମ ବାଟ ସୁଝଉଛି ତାହେଲେ 40 ବେଳା ଗେଟ୍ ନିକଟ ଆସି ସୂଚନା କେନ୍ଦ୍ରଟିକୁ ଆସନ୍ତି। ଆପଣ ପରିବାର ଲୋକମାନେ ଅଛନ୍ତି। ବାସୁଦେବ ମହାରଣା ଘର କାଠଗଡ଼ ବାବୁଲି ନାୟକ ଘର ନରସପୁର ଯଦି ଆପଣଙ୍କ ଆମ ବାଟ ସୁଝଉଛି ତାହେଲେ 40 ବେଳା ଗେଟ୍ ନିକଟ ଗଲାଠୁ ଟିକେ ଭିଡ଼ିଓ କରିଦେବି କରନି